ସବୁଜ ରଙ୍ଗ, କିନ୍ତୁ ସବୁଜ ରଙ୍ଗ କିଛି ପାଣି ରଙ୍ଗ ଦେଇଛି, ହେଲା କିନାରେ କିଛି। ତା ସହିତ ଏଠି ମୁଁ ମହମ ରଙ୍ଗ ନେଇଛି, ଏ ବାଦାମୀ ରଙ୍ଗ କରିପାରିକି ନେଇଛି। ହେଲା, ଦେଖିବା ଆମେ କେମିତି ଗୁରୁମା କେମିତି କରୁଛନ୍ତି। ସମସ୍ତେ ସେମିତି ଦେଖିକି କରିବା। ଆଉ ପାଇଁ ବୋଲିକି ମୁଁ ଆଗ୍ରହ ରଖୁଛି, ସବୁ ଭାଉଜ ଭାଇମାନେ ଶିଶୁକୁ ପାଖରେ ବସିକି ଅଭ୍ୟାସ କରିବେ। ପ୍ରଥମେ କ'ଣ କରିବା? ସୂତା ନେଲି, ତାପରେ ଆମେ ଏଟାକୁ ପାଣି ରଙ୍ଗକୁ ଏମିତି ଆମେ ଦବେଇକି ରଙ୍ଗରେ ଦେବା। ହେଲା, ବଢ଼ିଆ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଦେଖିବା କେମିତି ବ୍ୟବସ୍ଥିତ ଭାବରେ ପିଲାମାନେ କରିବେ। ରଙ୍ଗ ଯେମିତି ଭିତରେ ରହିବ, ସେଥିପ୍ରତି ସବୁ ଭାଇ, ସବୁ ଶିଶୁ ଭାଇମାନେ ଧ୍ୟାନ ଦେବା। ଶିଶୁମାନେ ଆଗ୍ରହରେ ଏଗୁଡ଼ିକ କରନ୍ତି। ଏଗୁଡ଼ିକ କରିବା ଦ୍ୱାରା ସେମାନଙ୍କ ଆଗ୍ରହ ବିକା ଆଗ୍ରହ ବଢ଼ିଥାଏ। କେବଳ ପାଠ ପଢ଼ା ନୁହେଁ, ପାଠ ପଢ଼ା ସହିତ କ୍ରିୟାକଳାପ ମଧ୍ୟ କରିବା ଭଲ। ହେଲା, କେବଳ ପାଠ ପଢ଼ିଲେ ଶିଶୁମାନେ ବିରକ୍ତ ହୋଇଯାଆନ୍ତି। ତା ସହିତ ଏଗୁଡ଼ିକ ମଧ୍ୟ ଆମେ ଶିଶୁଙ୍କ ଦ୍ୱାରା କରାଯାଏ। ତେଣୁ ଆମେ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଏ କ୍ରିୟାକଳାପ ପୁସ୍ତିକାରେ ଏ କ୍ରିୟାକଳାପ ଗୁଡ଼ିକ ମଧ୍ୟ କରାଯାଏ। ଦେଖିଲ ପିଲାମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଏଇ ଯୋଉ ବାଦାମୀ ଗଛର ଏଇ ଯୋଉ ଡାଳ, ପତ୍ର, କାଣ୍ଡ ଅଛି, ତାକୁ ଆମେ ବାଦାମୀ ରଙ୍ଗ ଆମେ ଦେଇଦେବା। ହେଲା, ଆଚ୍ଛା, ଦେଖିଲ ପିଲାମାନେ, ସୁନ୍ଦର ହେଇଛି ନା ଦେଖାଯାଉଛି? ଏମିତି ସବୁ ଭାଇ ଭଉଣୀ କ୍ରିୟାକଳାପ କରିବ ଆଉ ସୁନ୍ଦର ପିଲା ହବ।